रघुआ हटी। ସୁମନ ଘରେ ବିଲେଇଟିଏ ଥାଏ। ନାଁଟି ତାର କାଳି। ଦେଖିବାକୁ ରୂପରେ ଯେମିତି ଗୁଣରେ ବି ସେମିତି ପୁରା ପରଫେକ୍ଟ। କାଳି ବିଲେଇ ମୁଁ କାଳି ବିଲେଇ, ବାଟ ଚାଲୁଥାଏ ମନ ଫୁଲେଇ। ସୁମନର ପରିବାର ସମସ୍ତ ସଦସ୍ୟ କାର୍ତ୍ତିକ ମାସ ପୁରୀ ଚାଲିଗଲେ ହବିଷ ପାଳିବା ପାଇଁ। କେବଳ ରହିଲେ ସୁମନ ଆଉ କାଳି। କଥାରେ ଅଛି, କାର୍ତ୍ତିକ ମାସରେ ହବିଷ ପାଳିଲେ ବହୁତ ପୁଣ୍ୟ ମିଳେ। ଏହି କାରଣରୁ କାଳି ହବିଷ ପାଳିବାକୁ ଇଚ୍ଛା କଲା। ଦେଖ ସୁମନ, ମୁଁ କାର୍ତ୍ତିକ ମାସରେ ପୁରା ମାସ ସାରା ଆମିଷ ଛାଡ଼ିବି। ତେଣୁ ତୁ ତୋର ଆମିଷକୁ ନେଇ ରାନ୍ଧିକି ଖା। ମୋତେ ଘିଅ, ଡାଲି, ଭାତ ଟିକେ ଦେଇଦେଲେ ମୁଁ ମନ ଖୁସିରେ ଖାଇଦେବି। ହଁ କାଳି, ହଁ। ତୁ ତୋର ଯାହା ଖାଉଛୁ ଖାଉନୁ, ତୁ ଭାତ ଖା, ଡାଲି ଖା, ଘିଅ ଖା। ମୋର କିନ୍ତୁ ପ୍ରତିଦିନ ଆମିଷ ଦରକାର। ନହେଲେ ମୋ ଶଙ୍କିରେ ପୁରା ଭାତ ଗଳେନି। ଏ କଥା ତୁ କ'ଣ ଜାଣିନୁ? ସେଥିପାଇଁ ତ ବାପା ମା' ଭାଇ ଭଉଣୀ ମୋତେ ସମସ୍ତେ ଏଇଠି ଛାଡ଼ି ପଞ୍ଚୁକ କରିବାକୁ ପଳେଇଲେ, କାର୍ତ୍ତିକ ପାଳିବାକୁ ଗଲେ। ମୁଁ କ'ଣ ସେମାନଙ୍କ ସାଥିରେ ଯାଇପାରେନି? ମୋର ବିନା ଆମିଷରେ ଭାତ ରୁଚେନି। ଏମିତି କିଛି ଦିନ ଗଲା ପରେ ହେଇଠି କାଳି, ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ମୋର ଟିକେ ଅଣ୍ଡା ଆମଲେଟ୍ ଖାଇବାକୁ ଇଚ୍ଛା ହେଉଛି। ତୁ ତୋର ଭାତ, ଡାଲି, ଘିଅ, ଛେନା ଯାହା ଖାଉଛୁ ଖାଉନୁ, ମୋର ସେଥିରେ କ'ଣ ମିଳିବ ଯେ? ହେଲା ତ, ତୋ ପାଇଁ ଭାତ, ଡାଲି, ଘିଅ ରଖୁଛି। ମୁଁ ଅଣ୍ଡା ଆମଲେଟ୍ ନ ଖାଇଲେ ମୋର ଜମାରୁ ସରିବନି। ଆଚ୍ଛା ହଉ। ଏ କଥା ଶୁଣି କାଳିର ମନ ଛଟପଟ ହେଉଥାଏ। ମନରେ ମନରେ ଭାବୁଥାଏ, କାହିଁକି କାର୍ତ୍ତିକ ମାସ ହବିଷ ପାଳିଲି କେଜାଣି? ମୋ ମନ ତ ମାଛ ଖାଇବାର ଅଛି ଏବଂ ଜିଭରୁ ଥପ ଥପ କରି ଲାଳ ବୋହୁଛି। କାଳେ କିଏ ଦେଖିଦେବ। ନାଇଁ, ସୁମନ କାଳେ ଦେଖିଦବ। ହଁ ଲୋ ସୁମନ, ତୋର ତ ଏବେ ପାଗ ପଡ଼ିଛି ଆଉ। ବାପା ମା ଭାଇ ଭଉଣୀ କେହି ଘରେ ନାହାନ୍ତି ତ ତୋର ପ୍ରତିଦିନ ଆମିଷ ନହେଲେ ଚଳେନି। ତାପରେ ପଞ୍ଚୁକର ଦ୍ୱିତୀୟ ଦିନ ଆସିଲା। ହେଇଠି ଶୁଣୁ କାଳି, ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ମୁଁ ଚିକେନ୍ ଫ୍ରାଏ କରିଛି। ବାସ୍ନାରେ ଘର ମହକୁଛି, କି ସ୍ୱାଦ ହେଇଛି ବା। ଟିକେ ଚାଖିଥିଲି, ହେଲେ ତତେ କହିଲେ କ'ଣ ହେବ ଯେ? ତୁ ତୋର ଆମିଷ ଖାଉନୁ। ହଉ, ତୁ ତୋର ଭାତ, ଡାଲି, ଘିଅ, ଛେନା ଖାଇକି ବସିଥା। ମୁଁ ମୋର ଚିକେନ୍ ଫ୍ରାଏ ଭାତ ଖାଉଛି। ଏ କଥା ଶୁଣି କାଳି ରାଗରେ ଜର ହେଉଥାଏ, କିନ୍ତୁ କିଛି କହିପାରୁନଥାଏ। ପୁଣି ତୃତୀୟ ଦିନ ସୁମନ କାଳିକୁ କହିଲା, ହେଇଠି କାଳି, ତୁ ତ ବିଲେଇ ହେଇ ବାବାଜୀ ବୈଷ୍ଣବ ପାଲଟି ଗଲୁଣି। ଆଜି ତ ପଞ୍ଚୁକର ତୃତୀୟ ଦିନ। ମୁଁ ଚିଙ୍ଗୁଡ଼ି ଘାଣ୍ଟ ଖାଉଛି, ଆଉ ଘିଅ ବି ନାହିଁ। ତୋ ପାଇଁ ଆଜି ଭାତ, ଡାଲି, ଦହି ଆଣିଦେଇଛି। କହିବୁ ଯଦି ଲେମ୍ବୁ ଟିକେ ଚିପୁଡ଼ି ଦେବି। ଖାଇଲେ ଖା, ନହେଲେ କ'ଣ କରୁଛୁ କରେ, ତୋ ଇଚ୍ଛା। ଏ କଥା ଶୁଣି କାଳିର ମୁହଁରୁ ଲାଳ ଗଡ଼ୁଥାଏ, ହେଲେ କିଛି କହିପାରେନି କି ସହିପାରେନି। ପୁଣି ସୁମନ କାଳିକୁ ତା ପରଦିନ କହିଲା, ହେଇଠି କାଳି, ଆଜି ମୋ ମନ ଭାରି ଦୁଃଖ। କାହିଁକି ନା ମୁଁ ସକାଳୁ ମାର୍କେଟ ଯାଇ ଚାରିଆଡ଼େ ଖୋଜିଲି, କେଉଁଠି ବି ମାଛ କାତି ଟିକେ ଦେଖିବାକୁ ନାହିଁ। ଆଉ କ'ଣ କରିବି ଯେ? ଶେଷ ବେଳକୁ ଶିକାରେ ଶୁଖୁଆ ଟିକେ ଥିଲା, ବେଜି ଶୁଖୁଆ। ଯାହା ବି ହଉ ଭାଜିକି ରାଗ ଲୁଣ ଦେଇ ଖାଇଦେବି। ତୋର ତ ସେଥିରେ କିଛି ମତଲବ ନାହିଁ, ତତେ କହିକି କିଛି ଲାଭ ନାହିଁ। ଠିକ୍ ଅଛି, ତୁ ତୋର ଦହି ଭାତ, ଘିଅ ଖାଇକି ଶୋ। ଏ କଥା ଶୁଣି କାଳିର ଆମିଷ ଖାଇବାକୁ ଇଚ୍ଛା ହୁଏ ଏବଂ କାଳି ସୁମନ ଉପରେ ପ୍ରବଳ ରାଗିଯାଏ, କିନ୍ତୁ କିଛି କହିପାରେନି କି ସହିପାରେନି। ପଞ୍ଚୁକର ଶେଷ ଦିନ। ହେଇଠି କାଳି, ତୋ ଭଳି ପାପି ମୁଁ ସଂସାରରେ କେଉଁଠି ବି ଦେଖିନି। ପେଟକୁ ଭୋକରେ ରଖି କି ପୁଣ୍ୟ ଅର୍ଜିବୁ କହିଲୁ? ମନ ତୋହର ନିଜ ଘରୁ, ଉଦ୍ଧବ କେତେ ତୁ ପଚାରୁ। ଯାହା ମନକୁ ଇଚ୍ଛା ତାହା ଖାଇଯିବୁ ନା। ହଁ ଲୋ ସୁମନ, ସେଇ କଥା। ତୋର ତ ଖାଲି ପ୍ରତିଦିନ ଆମିଷ ଭେରାଇଟି ଚେଞ୍ଜ ଦେଖି ମୋ ମନ ବି ଆମିଷ ଖାଇବାକୁ ଉବୁଟୁବୁ ହେଲାଣି। ହେଲେ ଆଉ ମାତ୍ର ଗୋଟିଏ ଦିନ ମୁଁ କାହିଁକି ଆମିଷ ଖାଇବି ବା? ଖଇଙ୍ଗା ମାଛକୁ ତୁ ଫ୍ରାଏ କରେ କି କ'ଣ କରୁଛୁ କରେ। ଆଉ ମାତ୍ର ଗୋଟିଏ ଦିନ ପରେ ମୁଁ ତ ସବୁ ପ୍ରକାର ଆମିଷ ଖାଇବି। ତୁ ଆଉ ମୋତେ ସେ କଥା କହନା। ହଁ କାଳି, ହଁ, ତୁ କହିବା କଥା ଠିକ୍। କାରଣ ଦେଖୁନୁ, ମୁଁ ମୋର ମନ ମୁତାବକ ଖାଦ୍ୟ ଖାଇ ଆରାମସେ ଶୋଉଛି। ତୁ ବିଚାରା ଖାଇବା ନାଁରେ ବାହାନା କରୁଛୁ ସିନା, ଖାଇପାରୁନୁ।
ଛଟପଟ ହେଇଯାଉଛୁ। ହେଲେ ତତେ କ'ଣ ରାତିରେ ଭଲରେ ନିଦ ହେଉଛି? ଏ କଥା ଶୁଣି କାଳି ସୁମନର ଅଜାଣତରେ ପାଟିରୁ ଲାଳ ଗଡ଼ାଇ ବସିଥାଏ। କେମିତି ସୁମନ ଟିକେ ଖସି ଚାଲିଯିବ, ସୁଯୋଗ ଉଣ୍ଡେଇ ଏକା ଝାମ୍ପରେ ଖଇଙ୍ଗା ମାଛକୁ ଧରି ଚାଲିଯିବି ମନେ ମନେ ଭାବୁଥାଏ। ଛକି ବସିଥାଏ। ସୁମନ ଭାତ ବାଢ଼ି ଖଇଙ୍ଗା ମାଛ ଖାଇବାକୁ ଗଲାବେଳେ ଠିକ୍ ସେତିକି ବେଳେ କାଳି ଏକା ଝାମ୍ପକେ ମାଛକୁ ଧରି ଭାଡ଼ି ଭିତରକୁ ଛୁ। ଏ କାଳି କାଳି ଲୋ ନିଆଁ ଲୋ ଚୁଲି ଲୋ କାଳି, ତୁ କ'ଣ କଲୁ କହିଲୁ? ମୋର ଏତେ ସୁନ୍ଦର ଖଇଙ୍ଗା ମାଛ ଫ୍ରାଏକୁ ଧରିଗଲୁ। ଆଥା ଆଥା, ତତେ ଦଉଛୁ ଆଜି। ବାପା ବୋଉ ଆସିବା ଆଗରୁ ତତେ ଯେମିତି ଏ ଘରୁ ବିଦା କରିଥିବି, ନହେଲେ ଗୋଟେ ନାଟ ଲଗେଇଛୁ। ଥା ଆଜି ଦଉଛି। ସେ ଠେଙ୍ଗିଣି କୁଆଡ଼େ ଗଲା? ହ୍ୟାଲୋ ସୁମନ, ମତେ ପ୍ରତିଦିନ ଚିଲଉଥିଲୁ ନା, ଆଜି ନାମ ନେ। କେମିତି ଖାଇବୁ ଆମିଷ ଦେଖିବା? ମୁଁ ବାରମ୍ବାର ମନା କଲେ ବି ମତେ ଚିଡ଼େଇଲୁ, ରଗେଇଲୁ, ଥଟ୍ଟା ମଜା କଲୁ। ମୁଁ ପଶୁଜନ୍ତୁ ହେଲେ କେତେ ସହିବି? ହଁ ବନ୍ଧୁ, କାହାକୁ ସବୁବେଳେ ଚିଲେଇବା, ଥଟ୍ଟା ମଜା କରିବା, ଚିଡ଼େଇବା ଉଚିତ ନୁହେଁ।